ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚିକେନ୍ ତରକାରୀ ରେସିପିଟି ସେୟାର କରିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ କମ୍ ସାମଗ୍ରୀର କମ୍ ସମୟରେ ସବୁକିଛି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ କଢ଼େଇରେ ନେଇଛି। କଢ଼େଇରେ ମୁଁ ଏଇଠି ତେଲ ଗରମ କରିଛି। ତେଲ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ 3ଟି ତେଜପତ୍ର ନେଇଛି। ତେଜପତ୍ର ନେଇ ସାରିଲା ପରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ଟିକେ ଭଲ ଭାବରେ ସବୁ ଭାଜି ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟା ମସଲା ନେଇଯାଇଛି। ଗୋଟା ମସଲା ଗୁଡ଼ା ସବୁ ଦେଲେ ଆମ ତରକାରୀର ସ୍ୱାଦଟା ବହୁତ ବଢ଼ିଆ ଆସିବ, ବହୁତ ଭଲ ବି ଲାଗିବ। ଟିକେ ମୁଁ ଏପଟ ସେପଟ କରି ଟିକେ ଗୋଟା ମସଲା ଗୁଡ଼ାକ ଭାଜିଦେବି। ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 2ରୁ 3ଟା ପିଆଜ ବଡ଼ ସାଇଜ୍ର ମୁଁ କାଟି ନେଇକି ଏଇଠି ମୁଁ ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରି ଭାଜିଦେବି। ପିଆଜ ଗୁଡ଼ା ଟିକେ ମୁଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ମୁଁ ଭାଜି ନେବି। ତ ଏଇଠି ଦେଖିପାରୁଥିବେ, ପିଆଜ ଗୁଡ଼ାକ ବହୁତ ବଢ଼ିଆ ସେ କଲର୍ ହେଇକି ଭାଜି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି ବ୍ରାଉନ୍ କଲର୍ ହେଇକି। ତ ଏଇଠି ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ଯେଉଁ ମୁଁ ରଖିଛି, ତାକୁ ଏବେ ଦେଇଦେବା। ମୁଁ ଏଇଠି ଦେଖନ୍ତୁ, ମୁଁ ଏଇଠି 3ରୁ 4 ସ୍ପୁନ୍ ଏଇଠି ମୁଁ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ତ ମସଲାକୁ ଏବେ କ'ଣ କରିବା? ଟିକେ ଭଲସେ କଷି ନେବା। ମସଲାର ଯେହେତୁ ଆମର କଞ୍ଚା ସ୍ମେଲଟା ଟିକେ ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ସବୁ କଷି ନେବା। ତ ଏଇଠି ଦେଖିପାରୁଥିବେ, ମସଲା ମୋର ଟିକେ ଭଲ ଭାବରେ କଷି ହେଇ ଆସିବ। ଏ ଦେଖନ୍ତୁ, ଏବେ ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତ ଏଇଠି ମୁଁ କ'ଣ କରିବି? ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ 1 ସ୍ପୁନ୍ ଦେଇ ଦେଉଛି। ତାକୁ ଦେଇ ସାରିଲା ପରେ ମସଲା ଲୁଣକୁ ବହୁତ ଭଲ ଭାବରେ ସବୁ ମିଶାଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମୁଁ ମିଶାଇ ସାରିଛି। ମସଲା ବି ବହୁତ ବଢ଼ିଆ ସେ କଞ୍ଚା ସ୍ମେଲ୍ ଯାଇସାରିଛି। ତ ଏଇଠି ମୁଁ କ'ଣ କରୁଛି? ମୁଁ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ଗୋଟେ ଦେଇଦେଉଛି। ହଳଦୀ ଗୁଣ୍ଡ ପରେ ଦେଖନ୍ତୁ, ମୁଁ ଏଇଠି 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ମୁଁ ମୋ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଆପଣ ଯଦି ରାଗ ଖାଉଥିବେ, ଆପଣଙ୍କ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇପାରିବେ। ତ ଏଇଟା ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ସବୁ ମସଲାକୁ ଭଲସେ ମିଶାଇକି ସବୁ ଭଲସେ ସବୁ ମସଲାକୁ କଷି ନେବି। ତ ଏଇଠି ଦେଖୁଥିବେ, ମସଲା ଗୁଡ଼ାକ ବହୁତ ବଢ଼ିଆ ସବୁ ଭଲସେ କଷି ଆସିଲାଣି। ତ ଦେଖିପାରୁଥିବେ, ଆମେ ଟିକେ ମସଲାକୁ ଭଲସେ କଷିବା। ଯେତିକି ଭଲସେ ମସଲାକୁ କଷିବା, ଆମ ଚିକେନ୍ ତରକାରୀର ଟେଷ୍ଟ ସେତେ ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ଏଇଠି 1 ସ୍ପୁନ୍ର ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇ ସାରିଲା ପରେ ମୁଁ ମସଲା ଗୁଡ଼ା ବହୁତ ଭଲ ଭାବରେ ସବୁ ମିଶାଇକି କଷି ନେବି। ଯେ ଏଠି ଦେଖନ୍ତୁ, ମୁଁ କଷି ଦେଇଛି ଭଲସେ ମସଲା ସବୁ। ତ ଏଇଠି ମୁଁ କ'ଣ କରିବି? ଟିକେ ମୁଁ ଏଠି ପାଣି ଟିକେ ଦେଇଦେବି। ପାଣି ଦେଲେ ଆମ ମସଲାର ଯେଉଁ ଯାହା ସବୁ ମସଲା ଗୁଣ୍ଡ ସବୁ ଅଛି, ସବୁ ଭଲସେ ମିଶିଯିବ ଆଉ ମସଲାର ଟେଷ୍ଟଟା ବି ବହୁତ ଭଲ ଲାଗିବ। ତ ଏଇଠି ମୁଁ କ'ଣ କରିବି? ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ 2ରୁ 3 ମିନିଟ୍ ଟିକେ କଭର୍ କରିବା ପାଇଁ ଟିକେ ଛାଡ଼ିଦେବି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମ ମସଲାର କଲର୍ ଆସିଗଲାଣି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି। ମସଲାଟା ବହୁତ ବଢ଼ିଆ ସେ କଷା ବି ହେଇଯାଇଛି, ତ ଦେଖିପାରୁଥିବେ। ତ ଏଇଠି ଆମେ କ'ଣ କରିବା? ମୁଁ ଏଇଠି ଦେଖନ୍ତୁ, ମୁଁ ଏଇଠି 2ଟି କଞ୍ଚା ଲଙ୍କା ଯେଉଁ ରଖିଛି ଛେଚିକି, ତ ଆମେ ତାକୁ ଦେଇଦେବା। ତ ଦେଖୁଥିବେ, ମସଲା ଗୁଡ଼ାକ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଦେଖାଗଲାଣି। ତ ଏଠି କଞ୍ଚା ଲଙ୍କା ମୁଁ ଦେଇ ସାରିଲା ପରେ ସବୁକୁ ବହୁତ ଭଲ ଭାବରେ ସବୁ ମୁଁ ମିଶାଇ ଦେବି। ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇଛି, ମୁଁ ମୋ ଅନୁଯାୟୀ ଟିକେ ଲଙ୍କା, କଞ୍ଚା ଲଙ୍କା ମୁଁ ଏଠି 2ଟାରୁ 3ଟା ଦେଇଛି। ତ ଆପଣମାନେ ଆପଣ ଯାଇ ଦେବେ। ମସଲାଟାକୁ ଭଲସେ କଷି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଚିକେନ୍ ଯେଉଁ ଧୋଇକି ରଖିଥିଲି, ସେ ଚିକେନ୍ ଗୁଡ଼ାକୁ ମୁଁ ଏବେ ଦେଇଦେଉଛି। ସବୁକୁ ମାଂସକୁ ଆଉ ମସଲା ଗୁଡ଼ାକ ବହୁତ ଭଲ ଭାବରେ ସବୁ ମିଶାଇକି ମସଲାକୁ ବହୁତ ଭଲସେ କଷି ନେବା। ତ ଏଇଠି ମୁଁ 2ରୁ 3 ମିନିଟ୍ କ'ଣ କରିବି? ଟିକେ କଭର୍ କରି ଛାଡ଼ିଦେବି, ଯେହେତୁ ଆମ ଚିକେନ୍ଟା ବହୁତ ଭଲ ଭାବରେ ଟିକେ କଷି ହେଇ ଆସିବ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ଟା ବହୁତ ଭଲ ଭାବରେ ସବୁ କଷି ହେଇ ଆସିଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ମସଲା ସହିତ ବହୁତ ବଢ଼ିଆ ମିଶି ବି ଯାଇଛି। ତ ଦେଖୁଥିବେ, ଆମ ଚିକେନ୍ଟା ବହୁତ ବଢ଼ିଆ ସ୍ମୁଥ୍ ବି ହେଇଗଲାଣି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି ଏବଂ ମସଲା ବହୁତ ଭଲ ଭାବରେ ସବୁ ମିଶି ଆସିଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ମସଲା ବହୁତ ଭଲସେ ମିଶିଛି, ବହୁତ ବଢ଼ିଆ ଲାଗୁଛି। ଏହାକୁ ଆମେ ଏବେ କ'ଣ କରିବା? ଟିକେ ଆମେ ଟିକେ ଗ୍ୟାସ୍ର ସିମ୍ କରିକି ଟିକେ ଆଉ ଟିକେ ଭଲସେ ଟିକେ କଷି ନେବା। ଯେହେତୁ ଆମର କଲର୍ଟା ଆସିବ, ତ ଆମେ ଟିକେ ସିମ୍ କରି ଭଲସେ ସବୁ କଷି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ କଷି ଆସିଲାଣି। ତ ଏଇଠି ଆମେ କ'ଣ କରିବା, ଟିକେ ମୁଁ ପାଣି ଦେଇଦେଉଛି। ପାଣି ଦେଲେ ମୁଁ ମୋ ଅନୁଯାୟୀ ମୁଁ ଏଇଠି ତରକାରୀ ଝୋଳ ରଖିବା ପାଇଁ ମୁଁ ସେଇ ଅନୁସାରେ ପାଣି ଦେଇଛି। ଆପଣ ଆପଣଙ୍କ ଅନୁଯାୟୀ ଏଇଠି ପାଣି ଦେବେ। ତ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଚିକେନକୁ ସବୁ ଭଲ ଭାବରେ ପାଣି ସହ ମିଶାଇ ଦେଉଛି। ତ ଏଇଠି ମୁଁ କ'ଣ କରିବି, 5ରୁ 6 ମିନିଟ୍ ଟିକେ କଭର୍ କରିକି ଟିକେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଦେଖନ୍ତୁ ତରକାରୀ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ଦେଖୁଥିବେ, ବହୁତ ବଢ଼ିଆ ସେ ସବୁ ହେଇଯାଇଛି। ତ ଏଇଠି ମୁଁ କ'ଣ କରିବି, ମୁଁ ଯେଉଁ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ମୁଁ ଏବେ ଟିକେ ଦେଇଦେଉଛି। ସବୁକୁ ବହୁତ ଭଲ ଭାବରେ ତାକୁ ମିଶାଇ ଦେବି। ତରକାରୀ ସବୁ ବହୁତ ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ମୁଁ ଏଇଠି କ'ଣ କରିବି, ଟିକେ ହାଲକା ବାସ୍ନା ପାଇଁ ମୁଁ ଏଇଠି କ'ଣ କରିବି, ଟିକେ ଚିକେନ୍ ମସଲା ମୁଁ ଏଇଠି ହାଫ୍ ସ୍ପୁନ୍ ଟିକେ ପକାଇଦେବି। ତ ଦେଖୁଥିବେ, ମୁଁ ଟିକେ ଚିକେନ୍ ମସଲା ଟିକେ ବାସ୍ନା ପାଇଁ ଟିକେ ଏଠି ମୁଁ ପକାଇ ଦେଇଛି। ବହୁତ ବଢ଼ିଆ ଲାଗିବ ଆମର। ତ ଦେଖନ୍ତୁ, ମୁଁ ଏଇଠି ସବୁକୁ ବହୁତ ଭଲ ଭାବରେ ସବୁ ମସଲା ଗୁଡ଼ା ସବୁ ମିଶାଇ ଦେଉଛି ଚିକେନ୍ ମସଲା ସାଙ୍ଗରେ। ତ ମୋ ତରକାରୀ ବାସ୍ନା ବହୁତ ବଢ଼ିଆ ଆସିଲାଣି, ବହୁତ ବଢ଼ିଆ ଦେଖା ବି ଯାଉଛି। ଦେଖୁଥିବେ, ଆମ ତରକାରୀଟା ବହୁତ ବଢ଼ିଆ ସେ ହେଇ ଆସିଲାଣି। ତ ଏ ମୋ ତରକାରୀଟା ହେଇ ଆସିଲା। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।